ପ୍ରଥମ ନଦୀ ପାର, ତାପରେ ପାଦଚଲା ରାସ୍ତା, ମଝିରେ ଛୋଟ ଛୋଟ ନଦୀ, ଏସବୁ ଅତିକ୍ରମ କଲାପରେ ହିଁ ଜଣେ କୋରାପୁଟ ବୈପାରିଗୁଡ଼ା ବ୍ଲକର ମଧୁପୁରରେ ପହଞ୍ଚିଥାଏ। ବିକାଶଠୁ ବହୁ ଦୂରରେ ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମା ପଞ୍ଚାୟତର ମଧୁପୁର ଗାଁ। ଗ୍ରାମବାସୀଙ୍କୁ ବୈପାରିଗୁଡ଼ା ବ୍ଲକ ଅଫିସ ଯିବାକୁ ହେଲେ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ମାଥିରି ଦେଇ ପ୍ରାୟ 60 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ସେପରି ଗାଁକୁ ଯିବାକୁ ହେଲେ ପ୍ରଥମେ ଡଙ୍ଗା ଦ୍ୱାରା ସାବରୀ ନଦୀ ଅତିକ୍ରମ କରିବାକୁ ପଡ଼େ ଏବଂ ଜଙ୍ଗଲ ରାସ୍ତା ଓ ଛୋଟ ଛୋଟ ଦୁଇଟି ନାଳ ଅତିକ୍ରମ କରିବାକୁ ପଡ଼େ। ଯେଉଁ ରାସ୍ତା ଦେଇ ଚାଲି ଚାଲି ଯିବାକୁ ହୁଏ ତା କଥା ନ କହିବା ଭଲ। ବର୍ଷା ଦିନ ହେଲେ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ବର୍ଗି ନାହିଁ, କଣ୍ଟା ନାହିଁ, ତେବେ କଣ୍ଟା ନହେବା ଯେ କେତେକ ଲେଖିଲାଇନି ଦେଲାଇନି କଣ୍ଟା ହେଲେ ଆସିନାହିଁ ହୋଇଛି ବୋଲି କହିବେ ସିନା ଆଜିକାଲି ଲେଖିକାରି ନେବେ କଣ୍ଟା ଆସିନାହିଁ ଯାଇ ନାହିଁ ଆମେ ତିନି ତାରିଖ ବୋଲି ଆସିଛି ବୋଲି ଆକା ଆଇଲେ ତାରିଖ ଯିବୁ ଆଗେ ଆମ ଯିବୁ କହିବୁ କହିବୁ ଆସୁ କହିଲେ ପୁଣି ହଁ ବୋଲବେ ହଁ ବୋଲି ଯିବେ ସେ ଆଇବାଟା ନାହିଁ ସିନା କଣ୍ଟା ନାହିଁ ହଁ ଆକା ବୋଲି ଯିବେ ଦେଖବା କାଟୁଛନ୍ତି ଆଜ୍ଞା ଆସିକିରି ନାହିଁ ସେମାନେ ଆସିକିରି ସେ କାଲି ତାଳି ମାରିକି ବାହାରି ଯିବେ ଆଜ୍ଞା ଆସି ଏମିତି କରିବୁ ସେମିତି କରିବୁ MLMP ସବୁ ଆସିବେ ସାର୍ ଆସିକି ନାହିଁ କି ଆମକୁ ସବୁ କଥାଟା ଫୁଲେଇ ଦେଇକି ବାହାରି ଯିବେ ଆମକୁ ନାହିଁ ଲାଷ୍ଟ ନାହିଁ କିଛି କାମ କଲେ ନାହିଁ କାମଟା ହେଲା ନାହିଁ ହେଲେ ସେମିତି ତ ପ୍ରତି ବର୍ଷ ଆସିକରି ସେ ନିର୍ବାଚନରେ ଆସିକରି ସେ କେତେଟା ତିନିଟା ଫଙ୍କସନରେ ଆସିକି ସେମିତି ତାଳି ମାରିକି ବାହାରି ଯିବେ ଆଜ୍ଞା କିଛିଟା କାମ ମାତ୍ର ହେଇ ପାରିଲା ନାହିଁ ତେନ୍ତୁଳିଗୁମା ପଞ୍ଚାୟତରେ ରାସ୍ତା ତ ଦେଖିଲେ ଏବେ ଦେଖନ୍ତୁ ବିଜୁଳି ବ୍ୟବସ୍ଥା ଗାଁରେ ବିଜୁଳି ସ୍ୱପ୍ନ ସରକାରଙ୍କ ଦ୍ୱାରା ଯେଉଁ ସୋଲାର ସିଷ୍ଟମ ମିଳିଛି ତାହା କାମ କରୁନି ବର୍ଷା ଦିନ ଆସିଲେ ଅନ୍ଧାର ହିଁ ଅନ୍ଧାର ନିର୍ବାଚନ ଆସିଲେ ଗାଁକୁ ରାଜନୈତିକ ଦଳର ନେତାମାନଙ୍କର କିଛି ଚାଟୁକାର ଗାଁକୁ ଆସନ୍ତି ପ୍ରତିଶ୍ରୁତିରେ ରାସ୍ତା ବ୍ରିଜ୍ ଏମିତି କେତେ କ'ଣ କୁହନ୍ତି କିନ୍ତୁ ନିର୍ବାଚନର ତାତି ଥମିଗଲା ପରେ ମିଳିଯାଏ ନେତା ଦେଇଥିବା ପ୍ରତିଶ୍ରୁତି ମଧୁପୁର ଟୁ ତେନ୍ତୁଳିଗୁମା ଯିବାକୁ ହେଲେ ଚାଲି ଚାଲି ବହୁତ କଷ୍ଟରେ 3 କିଲୋମିଟର ଅଛି ତାପରେ ନାହିଁକି ଏଠି କୌଣସି ସୁବିଧା କରିବା ପାଇଁ କିଏ ବି ଦେଖୁନାହାନ୍ତି ଆମ ରାସ୍ତା ହେଉଛି ଆଜ୍ଞା ପୁରା ଜଙ୍ଗଲ ରାସ୍ତା ଚାଲି ଚାଲି ଯିବା ଜଣେ ହେଲେ ଯାଇପାରିବେ ନାହିଁ ସାର୍ ଦୁଇ ଜଣ ହେଇକି ଯିବାର ଅଛି ତାପରେ ନାହିଁକି ଆମ ଗାଁର ଅସୁବିଧା ଦେଖିବା ପାଇଁ କିଏ ବି ନାହାନ୍ତି ତାପରେ କରେଣ୍ଟ ନାହିଁ ବିଧବା ମାଆକୁ ହେଲେ ଭତ୍ତା ପଇସା ନାହିଁ ତାପରେ ଯେତିକି ବୁଢ଼ା ବୁଢ଼ୀ ଅଛନ୍ତି ତାଙ୍କୁ ବି ପେନ୍ସିଲ୍ ପଇସା ମିଳୁନାହିଁ ଆଜ୍ଞା ତାପରେ ଇନ୍ଦିରାବାସ ଘର ନାହିଁ ମଧୁପୁର ଗାଁର ମଣିଷଙ୍କ ଦୁଃଖ ଖାଲି ରାସ୍ତା ଓ ବିଜୁଳି ନୁହେଁ ସରକାରୀ ଯୋଜନାଠୁ କୋଶ ଦୂରରେ ଏହି ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ମଧୁପୁରବାସୀ ସରକାରୀ ଯୋଜନାରୁ ବି ବଞ୍ଚିତ ବଡ଼ ପ୍ରଶ୍ନ କେବେ ସରକାରଙ୍କ ନଜରକୁ ଆସିବେ ମଧୁପୁରବାସୀ କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।